ତୁ ମୋ ପାଇଁ ଆଣିଛୁ? ଆଉ ମୋର ରହିତାର ବହୁତ ଦଉଛି ତୁମ ଅଞ୍ଚଳରେ ପୁରା ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳି ଯାଇଛି। ବଡ଼ ଭାଇକୁ ବିଷ ଦେଇ ମାରିଛି ସାନ ଭାଇ। ସାନ ଭାଇ ବଡ଼ ଭାଇକୁ ହତ୍ୟା କରିବା ପାଇଁ କିଭଳି କରିଥିଲା ଷଡ଼ଯନ୍ତ୍ର, ତାର ଅଡିଓ ଏବେ ଭାଇରାଲ ହେଉଛି। ଖାଦ୍ୟରେ ଧୀରେ ଧୀରେ ବିଷ ଦେଇ ବଡ଼ ଭାଇକୁ ମାରିବାକୁ ଉଦ୍ୟମ କରିଥିଲା। ପରେ ଅଞ୍ଚଳରେ ପୁରା ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳି ଯାଇଛି। ବଡ଼ ଭାଇକୁ ବିଷ ଦେଇ ମାରିଛି ସାନ ଭାଇ। ସାନ ଭାଇ ବଡ଼ ଭାଇକୁ ହତ୍ୟା କରିବା ପାଇଁ କିଭଳି କରିଥିଲା ଷଡ଼ଯନ୍ତ୍ର,